ଜୀବନ୍ତ ଉପହାର ଜୀବନ୍ତ ଉପହାର ଅଟେ ମୁଁ ଈଶ୍ୱରଙ୍କର ଅଟେ ମୁଁ ଏକ ସଦସ୍ୟ ତୁମ ପରିବାରର। ଶିଖାଇ ଦିଅ ମତେ କୌଶଳ ବଞ୍ଚିବାର, ପ୍ରେମ କରି ମତେ ଶାସନ କର। ମୋର ମଧୁର କଥାରେ ସମସ୍ତଙ୍କୁ କରେ ନିଜର, ମନରେ ନଥାଏ ଭାବ ନିଜ ପରର। ଖୋଲା ହୃଦୟଟା ମୋର ସଭିଙ୍କୁ କରେ ଆପଣାର, ପ୍ରେମରେ ପୂର୍ଣ୍ଣ ହୋଇଛି ମନଟା ମୋର। ଅନୁଭବ ମୋର ଅତି କୋମଳ, ସହି ନ ପାରେ ତୁମ କଟୁ ବ୍ୟବହାର। ଯାହା ମୋ ଠାରୁ ତୁମେ ଆଶା କର, ସେହିପରି ବ୍ୟବହାର ତୁମେ ମୋ ପ୍ରତି କର। ଥିବ ଅନେକ କାର୍ଯ୍ୟ ତୁମର, ସେଥିରୁ ଅଳ୍ପ ସମୟ ମୋ ପାଇଁ ବାହାର କର। ଦୁନିଆର ସୁନ୍ଦର ବିଷୟ ସବୁକୁ ଯତ୍ନରେ ମତେ ବୁଝାଇ ଦିଅ, ବୁଝାଇବାକୁ ମତେ ନ ହୁଅ ତରତର। ଅନେକ କିଛି ଜାଣିବାକୁ ଆଗ୍ରହ ଅଛି ମୋର, ଯେପରି ଦେଖିଛ ତୁମେ ଜଗତକୁ, ସେହିପରି ଦେଖି ନାହିଁ ମୁଁ ତାହାକୁ। କରିବାକୁ ଦିଅ ମତେ ସବୁ ଆବିଷ୍କାର, ଅଟକାଅ ନାହିଁ ଜିଜ୍ଞାସାକୁ ମୋର। ତୁମଠାରୁ ଅତି ସାନ ହାତ ମୋର, ସାନ ମଧ୍ୟ ଅଟେ ପାଦଟି ମୋର। ଆଙ୍କି ପାରେ ନାହିଁ ଚିତ୍ର ସୁନ୍ଦର, ସଜାଡ଼ି ନ ପାରେ ବିଛଣା ଚଦର। ଖେଳଣାକୁ ମୋର ଖେଳାଇ ଦିଏ, ଆକଟ କଲେ ମୁଁ ଦୌଡ଼ି ପଳାଏ। ପାଣି କଳ ଖୋଲି ଚାହିଁ ରହିଥାଏ, କେମିତି ବହୁଛି ପାଣିର ଧାର। ମୋ ଆଖିରେ ଥରେ ଦୁନିଆକୁ ଦେଖ, ଦେଖିବ ଦୁନିଆଟା କେତେ ସୁନ୍ଦର। କରୋନା ଆସିଲା, ମହାମାରୀ ଖେଳାଇଲା ଚାରିଆଡ଼, ଆମ ସ୍କୁଲକୁ ବନ୍ଦ କରିଦେଲେ ସରକାର। ବୋର ହେଉଛି ମୁଁ ଘରେ ବସି ବସି, କେତେ ମୁଁ ଖେଳିବି ଖେଳଣା ମୋର। ସମସ୍ତେ ଦେଖୁଛନ୍ତି ମୋବାଇଲ ନିଜ ନିଜର, ମୋ ପାଇଁ ନଥାଏ ସମୟ କାହାର। ଚାଲିବାକୁ ଅନେକ ପଥ ରହିଛି ଆଗରେ ମୋର, ତୁମ ପାଦ ଚିହ୍ନରେ ଚାଲିବାକୁ ଇଚ୍ଛା ମୋର। ନଥାଏ ମୋ ପାଖରେ ଭଲ ମନ୍ଦର ବିଚାର, କରେ ସେହି କାମ ଯାହା ଆସେ ମନେ ମୋର। ତୁମେ କରି ଚାଲିଥାଅ କାମ ତୁମର, ତୁମ ଅଜାଣରେ ଲକ୍ଷ୍ୟ କରୁଥାଏ କୌଶଳ ସବୁର। ସାନ ପିଲା ମୁଁ, ସାନ ଅଟେ ମନଟା ମୋର, ବଡ଼ ଦୁନିଆକୁ ଦେଖୁଥାଏ ଆଖିରେ ତୁମର। ମୋର କୋମଳ ମନକୁ ଆଘାତ ନ ଦେଇ ପ୍ରେମରେ ମତେ ଶାସନ କର। ଧନ୍ୟବାଦ।